ଦିନେ ଆଜ୍ଞା କ'ଣ ହେଇଛି ନା, ରାଜା ବିନାୟକ ସିଂ ଏବଂ ରାଣୀ କୁମୁଦିନୀ ଆଜ୍ଞା ଅପରାହ୍ନ ସମୟ ହେଇଛି, ଆଉ ଦିନେ ତାଙ୍କର ପ୍ରମୋଦ ଉଦ୍ୟାନରେ ରାଜା ବିନାୟକ ସିଂ ଏବଂ ରାଣୀ କୁମୁଦିନୀ ତାଙ୍କର ପ୍ରମୋଦ ଉଦ୍ୟାନର ପୁଷ୍ପ ବାଟିକାରେ ବସିକରି ଆଳାପରତ ଅଛନ୍ତି। ରାଜା ରାଣୀ ବସିଛନ୍ତି ଅପରାହ୍ନରେ, ତାଙ୍କର ରାଜ ଅନ୍ତଃପୁରରେ ଯେଉଁ ୱାସ ଅଛି, ୱାସର ପଛକଡ଼େ ଯେଉଁ ପ୍ରମୋଦ ଉଦ୍ୟାନ ଅଛି ବା ତାକୁ ଉପବନ କୁହାଯାଏ, ରାଜ ଉଦ୍ୟାନ କୁହାଯାଏ, ଉପବନ କୁହାଯାଏ, ଏଇ ସେଇ ପୁଷ୍ପ ବାଟିକାରେ ଆଉ ବସିଛନ୍ତି, ଆଳାପ ମଧୁର ଆଳାପ କରୁଛନ୍ତି ବସିକରି। ରାଜା ଆଙ୍କର ବିନାୟକ ସିଂଙ୍କର ରାଜ ଦରବାରରେ ଯେମିତି କବି ଯଦୁମଣିଙ୍କର ଅବାଧ ପ୍ରବେଶ, ତାଙ୍କର ଅନ୍ତଃପୁରରେ ମଧ୍ୟ ସେଇଭଳି ସେ ପ୍ରବେଶ, ଅନ୍ତଃପୁରରେ ଯେ ସମୟରେ ସେ ମଧ୍ୟ ଯେକୌଣସି ସମୟରେ ସେ ମଧ୍ୟ ଯାଇପାରନ୍ତି, କାରଣ ରାଜ ଅନ୍ତଃପୁରକୁ ସମସ୍ତେ ଆଜ୍ଞା ଯାଇପାରିବେନି କି ସବୁ କବିମାନଙ୍କୁ ଯାଇପାରନ୍ତିନି। ଇଏ ଯେହେତୁ ସେତେବେଳକୁ ରାଜ କବି ହିସାବରେ ସମ୍ମାନିତ ହୋଇଛନ୍ତି ଏବଂ ରାଜାଙ୍କର ବୟସ୍ୟ ବା ସାଙ୍ଗସାଥି ହିସାବରେ, ବୟସ୍ୟ କହିଲେ ଅନ୍ତରଙ୍ଗ ସଖା ହିସାବରେ ତାଙ୍କର ସେତେବେଳକୁ ରାଜା ତାଙ୍କୁ ଗ୍ରହଣ କରିନେଇଛନ୍ତି, କାରଣ ଇଏ ତ ସୁନ୍ଦର ଭାବରେ କଥାଗୁଡ଼ିକ କହନ୍ତି, ରାଜାଙ୍କୁ ସେଗୁଡ଼ିକ ଭଲ ଲାଗେ, ରାଣୀମାନେ ରାଣୀଙ୍କୁ ମଧ୍ୟ ଭଲ ଲାଗେ, ଏବଂ ଦାସ ଦାସୀ ଯେଉଁମାନେ ଦାସୀ ମଧ୍ୟ ଥାଆନ୍ତି ସେମାନେ ମଧ୍ୟ ହସି ହସି ଗଡ଼ିଯାଆନ୍ତି, ତେଣୁ ହସେଇ ପାରୁଥିବାରୁ ଆଉ ଟିକିଏ ସେ ରାଜାଙ୍କର ପାଖ ଲୋକ ହୋଇଯାଇଛନ୍ତି। ଏଣୁ ରାଜା ରାଣୀ ଯେତେବେଳେ ଆଲୋଚନା କରୁଛନ୍ତି ପ୍ରମୋଦ ଉଦ୍ୟାନର ପୁଷ୍ପ ବାଟିକା ଭିତରେ ବସିକରି ଆଜ୍ଞା, ସେହି ସମୟରେ ଯଦୁମଣି ଠାଇକରି ପହଞ୍ଚି ଯାଇଛନ୍ତି। ରାଜା ଯଦୁମଣିଙ୍କୁ ଦେଖିକରି ରାଣୀ ମଧ୍ୟ ଖୁସି ହେଇଯାଇଛନ୍ତି, ଆଉ ଯଦୁମଣି କ'ଣ ଆଜି କେମିତି ହଠାତ୍ ଏଇ ସମୟରେ ପହଞ୍ଚି ଆସିଲ, ନା ନା ଆଜ୍ଞା ଟିକେ ଏମିତି ପଳେଇ ଆସିଲି ବୁଲି ଦେଇକରି ଯିବି, ଆଉ କ'ଣ ଆଉ ଘରେ ତ କିଛି ମନ ଲାଗିଲାନି, ଏଣୁ ଟିକେ ଯାଏ ଟିକେ ରାଜାଙ୍କୁ ଟିକେ ଦର୍ଶନ କରିବି, ଛାମୁଙ୍କୁ ଟିକେ ଦର୍ଶନ କରିବି, ରାଣୀମାନଙ୍କୁ ଟିକେ ଦେଖିବି, ଏମିତି ବୁଲିକରି ଆସିବି ଆଉ କ'ଣ, ନା ହଉ ତାହେଲେ ଆସିଛ ତ ଆଉ ଭଲ ହେଇଛି ବୋଲି ରାଜା ତାଙ୍କୁ ବସେଇଲେ ଆସନ ଦେଇକରି। ମାତ୍ର କ ରାଜା କିଛି ତାଙ୍କୁ ଆଉ ପ୍ରଶ୍ନ ପଚାରିବା ପୂର୍ବରୁ ରାଣୀ ମା ଅର୍ଥାତ୍ ରାଣୀ କୁମୁଦିନୀ ତାଙ୍କୁ କହିଲେ, ଆଚ୍ଛା ଯଦୁମଣି ଆଉ ଆଜି କ'ଣ ରୋଷେଇବାସ ତୁମ ଘରେ ସବୁ ହେଇଥିଲା, ଆଉ କ'ଣ ପରିବାପତ୍ର ଘରେ ଥିଲା, କ'ଣ ରୋଷେଇବାସ କରିଥିଲେ ତୁମ ସ୍ତ୍ରୀ? ତାଙ୍କ ସ୍ତ୍ରୀ ଆଜ୍ଞା ଟିକେ ଭଲ ରୋଷେଇବାସ କରନ୍ତି, ମୁଁ ଆଗରୁ କହିଛି ତାଙ୍କ ନାଁ ଖଞ୍ଜନା, ସିଏ ରୋଷେଇବାସ ଭଲ କରନ୍ତି, ତେଣୁ ରାଣୀ ମଧ୍ୟ ସେଇଟା ଶୁଣିଛନ୍ତି ନା, କହିଲେ ଆଜି ଆଉ କ'ଣ, ଆଉ ତୁମ ସ୍ତ୍ରୀ କ'ଣ ରାନ୍ଧିଥିଲେ, କ'ଣ ଘରେ ପରିବାପତ୍ର ଥିଲା ସବୁ, ତରକାରୀ ପତ୍ର କ'ଣ ଆଜି କରିଥିଲ? ଏଇ କଥାଟି ଯେତେବେଳେ ଶୁଣିଲେ ଯଦୁମଣି, ଦେଖନ୍ତୁ ଯଦୁମଣି ତ ମହା ଚତୁର ନା, ସେ କେଉଁଭଳି ଭାବରେ ରାଣୀଙ୍କୁ ଉତ୍ତର ଦେଲେ ଏବଂ ରାଣୀ ସେ ଉତ୍ତର ଶୁଣିକରି କ'ଣ କଲେ, ଆସନ୍ତୁ ସେ ଚୌପଦୀରେ କ'ଣ ଲେଖା ହେଇଛି ଶୁଣିବା। ଯେତେବେଳେ ରାଣୀ ମା ପଚାରିଲେ ଯେ ଆଉ ଯଦୁମଣି ଆଜି ଘରେ କ'ଣ ତରକାରୀ ପତ୍ର ବା ବ୍ୟଞ୍ଜନ ସବୁ ହେଇଥିଲା, ନା ଆଜ୍ଞା ହେଇଥିଲା କ'ଣ କି, ଆଜି ତରକାରୀ ହେଇଥିଲା ପିଲାଟି ଦିନରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହେଇଥିଲା ସେହି ତରକାରୀ। ପିଲାଟି ଦିନରୁ ମୁଣ୍ଡରେ ଟୋପି, ଆଜ୍ଞା ତରକାରୀ କ'ଣ ହୋଇଥିଲା କିଛି ନ କହିକିରି ଦେଖନ୍ତୁ କେଡ଼େ ଚତୁରତାର ସହିତ ସେ କଥାଟି କହିଲେ ଯେ ଆଜି ଆମର ଆଜ୍ଞା ଅମୁକ ତରକାରୀ ହୋଇଥିଲା ବୋଲି ତାକୁ କେଡ଼େ ସୁନ୍ଦର ଭାବରେ କହିଲେ, ଯାହାକୁ ଆଜି ଆମେ ଆଲୋଚନା ପରିସରକୁ ଆଣିଛେ, ପିଲାଟି ଦିନରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହେଇଥିଲା ସେହି ତରକାରୀ। ଏ କଥାଟି କହିଦେଲେ ଯେତେବେଳେ ଆଜ୍ଞା ରାଣୀ କିଛି ବି ବୁଝିପାରିଲେନି, ଏଥିରୁ ରାଣୀ କିଛି ବି ବୁଝିପାରିଲେନି, ରାଣୀ ରାଜା ମୁହଁକୁ ଯାଉଛନ୍ତି, ରାଜା ମଧ୍ୟ ତ ଶୁଣୁଛନ୍ତି ନା, ରାଜା ମଧ୍ୟ ରାଣୀ ମୁହଁକୁ ଚାହୁଁଛନ୍ତି, ଯଦୁମଣିଙ୍କୁ ଦୁଇ ଜଣ ଆକ ରାଜା ରାଣୀ ଯଦୁମଣିଙ୍କ ମୁହଁକୁ ଚାହୁଁଛନ୍ତି ଏବଂ ପରସ୍ପର ମୁହଁକୁ ଚାହୁଁଛନ୍ତି, କିଛି ବି ଏଠାରୁ ବାଟ ପାଇଲେନି, ଭେଦ ପାଇଲେନି। ଆଉ ଏ ଯଦୁମଣି କ'ଣ ଏମିତି କହିଲ, କି ତରକାରୀ ଆଜି ହେଇଛି, ଏବଂ ରାଜା ଏବଂ ରାଣୀ ଉଭୟ ଏକ ସ୍ୱରରେ କହିଲେ, ଆଜି କ'ଣ ଯଦୁମଣି ଏମିତି କହିଲ, କିଛି ତ ଆମେ ବୁଝିପାରୁନୁ, ଆଜି କି ତରକାରୀ ଖାଇଛ? ନା ଆଜ୍ଞା ମୁଁ ଯାହା କହିଲି ଆପଣଙ୍କୁ ବୁଝେଇ ଦେଉଛି, ପିଲାଟି ଦିନରୁ ମୁଣ୍ଡରେ ଟୋପି ଅର୍ଥାତ୍ କରିଡ଼, ଆପଣ ଜାଣିଥିବେ ଯେ ଜଙ୍ଗଲରେ ସବୁ ଆଜ୍ଞା କରିଡ଼ ହୁଏ, ବାଉଁଶର ଗଜାକୁ କରିଡ଼ ବା କରଡ଼ି କହନ୍ତି, ସେ କରିଡ଼ ତରକାରୀ ଆଜି ହେଇଛି, ଆଉ ଭାତ ହେଇଛି, କରିଡ଼ ତରକାରୀ ଟିକେ ଖାଇକରି ଆସିଛନ୍ତି, ଅର୍ଥାତ୍ ଏ କଥା ନ କହିକିରି ମୁଁ ଆଜି ଆଜ୍ଞା ଆଜି ଭାତ ଆଉ ତ କିଛି ଘରେ ନଥିଲା ପନିପରିବା, ଆଜି କରିଡ଼ ତରକାରୀ ହେଇଯାଇଥିଲା, କରିଡ଼ଟା ବି ଗୋଟେ ତରକାରୀ ହୁଏ, ଭଜା କରନ୍ତି, ବଡ଼ା କରନ୍ତି ଏମିତି, ତେଣୁ ଯଦୁମଣି କରିଡ଼ ତରକାରୀ ହେଇଛି ନ କହିକିରି କହିଲେ
କେଡ଼େ ଚମତ୍ ସାହିତ୍ୟିକ ଭାଷାରେ କେଡ଼େ ସୁନ୍ଦର ଭାବରେ ଧ୍ୱନ୍ୟାତ୍ମକ ଭାଷାରେ କହିଛନ୍ତି, ଦେଖନ୍ତୁ ଆଜି ପିଲାଟି ଦିନରୁ ମୁଣ୍ଡରେ ଟୋପି, ଆଜ୍ଞା କରିଡ଼ ଗୁଡ଼ା ଯେଉଁ ବାହାରେ ଆପଣ ଦେଖିବେ ବାଉଁଶର ଗଜା ତା ମୂଳରୁ ତା ଉପରେ ଗୋଟେ ଟୋପି, ଯେମିତି ଛତୁ ଉପରେ ଗୋଟେ ଆବରଣ ଥାଏ ସେମିତି ବାଉଁଶ ଗଜା ଗୁଡ଼ିକ ଯେତେବେଳେ ବାହାରେ ତା ଉପରେ ଗୋଟେ ଆବରଣ ଥାଏ, ତାକୁ ଟୋପି ଟୋପି ଭଳିଆ। ତେଣୁ ପିଲାଟି ଦିନରୁ ଯେତେବେଳେ ବାହାରେ ଗଜା ହୋଇକିରି ଅଙ୍କୁର ହୋଇକିରି ଗଜା ହୋଇକିରି ବାହାରେ, ପିଲାଟି ଦିନରୁ ତା ମୁଣ୍ଡରେ ଗୋଟେ ଟୋପି ଥାଏ। କୃଷ୍ଣ ଅବତାରେ ସେଇ ବାଉଁଶ ଟିକିଏ ଯେତେବେଳେ ବଢ଼ିଯାଏ ବାଉଁଶକୁ କାଟିକିରି ଆଜ୍ଞା ବଂଶୀ କରନ୍ତି, ଆଉ ତେଣୁ ବାଉଁଶରେ ବଂଶୀ ହୁଏ। ତେଣୁ ବଂଶୀ କିଏ ବଜାଉଥିଲେ ନା ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ଥିଲା ଗୋପୀମାନଙ୍କୁ ମୋହିତ, ଷୋଳଶହସ୍ର ଗୋପାଙ୍ଗନାମାନଙ୍କୁ ମୋହନ ବଂଶୀ ଧ୍ୱନି ଶୁଣେଇକିରି ଆଜ୍ଞା ମୋହିତ କରିଥିଲେ। ତେଣୁ ପିଲାଟି ଦିନରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ। କୃଷ୍ଣ ଅବତାର ବେଳେ ଯେଉଁ ଭଗବାନ ଗୋପାଙ୍ଗନାମାନଙ୍କୁ ମୁରଲୀ ଧ୍ୱନି ଶୁଣେଇକିରି ମୋହିତ, ମୋହନ ବଂଶୀ ଶୁଣେଇକିରି ମୋହିତ କରିଦେଇଥିଲେ ଷୋଳ ସହସ୍ର ଗୋପାଙ୍ଗନାଙ୍କୁ ସେଇ ବାଉଁଶ, ଏବଂ ରାମ ଅବତାରରେ ରାବଣ ମାରି, ଆଜ୍ଞା ସେଇ ବାଉଁଶ ଯେତେବେଳେ ବଡ଼ ହୋଇଯାଉଛି ସେଥିରୁ ଧନୁ ତିଆରି କରାହୁଏ। ମୁଁ କହିଥିଲି ଛବିରେ କେଜଣେ ନବରବିକି କିଏ ପେଟ ପୋଷେ ଧନୁସର ବିକି, ଆଜ୍ଞା ଧନୁକାଣ୍ଡ ତିଆରି ହୁଏ ରାମ, ଆଉ ତ୍ରେତୟା ଯୁଗରେ ରାମ ଅବତାରରେ ଭଗବାନ ଶ୍ରୀରାମ ଭଗବାନ ରାମ ରାମାବତାର ଯେତେବେଳେ ନେଇଥିଲେ ସେତେବେଳେ ରାବଣକୁ ମାରିଥିଲେ ସେଇ ଧନୁରେ। ତେଣୁ କୃଷ୍ଣ ଅବତାରରେ ବଂଶୀ, ରାମାବତାରରେ ଯେଉଁ ବାଉଁଶରେ ଧନୁର୍ବାଣ ତିଆରି କରାଯାଏ ରାବଣକୁ ମାରିଥିଲେ ବଦ୍ଧ କରିଥିଲେ, ଆଜି ହୋଇଥିଲା ସେହି ତରକାରୀ। ଆଜି ଆମ ଘରେ ସେହି ତରକାରୀ ଆଉଥିଲା, ସେଇ ବାଉଁଶ ବାଉଁଶ ତରକାରୀ ନ କହିକିରି ବାଉଁଶ କରଡ଼ି ଆଜ୍ଞା, ଆଉ ଯିଏକି ପିଲାଦିନରୁ ଟୋପି ମୁଁ କହିଛି, ଆଜି ଆଜ୍ଞା ସେଇ ଆମ ଘରେ ସେତେବେଳେ ପ୍ରାୟ ବର୍ଷା ଋତୁରେ ଆଜ୍ଞା ଗାଁରେ ସେଗୁଡ଼ିକ ସବୁ ଯେଉଁମାନେ ଜଙ୍ଗଲକୁ ଯାଆନ୍ତି ଜଙ୍ଗଲ ଜାତ ଦ୍ରବ୍ୟ ଆଣିକିରି ସବୁ ବିକାବିକି କରନ୍ତି, ଏବଂ ସେଇଭଳି ଯଦୁ ଇଟା ଯଦୁମଣି ଇଟାମାଟିରେ କିଛି କରଡ଼ି ହିଦିନ ପାଇଯାଇଛନ୍ତି ବା କରିଡ଼ ପାଇଯାଇଛନ୍ତି, ତେଣୁ କରଡ଼ି ତରକାରୀଟି କରିଛନ୍ତି ତାଙ୍କ ସ୍ତ୍ରୀ କରିଛନ୍ତି, ଆଉ ଆଜି ମୁଁ ଆଜ୍ଞା କରିଡ଼ ତରକାରୀ ଖାଇକିରି ଆସିଛି। ଏଇ କଥାଟି ଶୁଣିକିରି ରାଜା ରାଣୀ ତା ଆଗ ପ୍ରଥମେ ହସି ଗଡ଼ିଗଲେ, ମାତ୍ର ତାପରେ ରାଣୀଙ୍କର କଥା, ରାଣୀ ସେ କଥାଟିକୁ ଆଜ୍ଞା ଟିକେ ହୃଦୟର ସହିତ ବିଚାର କଲେ, ଓ କବି ଏଡ଼େ ବଡ଼ କବି ଏତେ ପ୍ରଶଂସା ପାଉଛନ୍ତି, ଏତେ ଶାସ୍ତ୍ର ଆଲୋଚନା ହେଉଛି, ଆଉ କରିଡ଼ ତରକାରୀ ଗୋଟେ ସାଧାରଣତଃ ଆଜ୍ଞା କରିଡ଼ଟା କ'ଣ ଗୋଟେ ତରକାରୀ ହୁଏ କି ଭଜାଟେ କି ବଡ଼ାଟେ ସାମୟିକ କରେ, ସେଇଟା ତରକାରୀ ଭାତ ସାଙ୍ଗରେ କରିଡ଼ ଗୋଟେ ତରକାରୀ ଖାଇକିରି ଆସିଛନ୍ତି। ରାଣୀଙ୍କ କଥାକୁ ରାଣୀଙ୍କ ମନକୁ ଆଜ୍ଞା ଏ କଥାଟା ଖୁବ୍ ଛୁଇଁଲା, ଆଉ ହୃଦୟ ସ୍ପର୍ଶ କଲା, ଏବଂ କବିମାନେ ଯେ କିଭଳି ଅଛନ୍ତି ତାଙ୍କର କିଭଳି ଦୁରବସ୍ଥା, ଆର୍ଥିକ ସ୍ୱଚ୍ଛଳ ନାହାନ୍ତି ନା, ତେଣୁ କରିଡ଼ ତରକାରୀ ଖାଇଛନ୍ତି ଆଜି। ଆଉ ହରେ ଆରେ କଦଳୀ କି ଆଳୁ କି କୋବି କି ବନ୍ଧାକୋବି କି ଫୁଲକୋବି କି ବାଇଗଣ କି ଟମାଟୋ କିଛି ନାହିଁ, କରିଡ଼ ତରକାରୀ ଟିକିଏ ଭାତ ସାଙ୍ଗକୁ ଖାଇକିରି ଆସିଛନ୍ତି, ଇଏ ଗୋଟେ କଥା ନା। ରାଣୀଙ୍କ କଥା ମନକୁ ଏ କଥାଟା ଆଜ୍ଞା ଅପସନ୍ଦ ଲାଗିଲା, ଏଣୁ ସେ କିଛି ନ କହିକିରି ଆଜ୍ଞା ସାଙ୍ଗେ ସାଙ୍ଗେ ଭଣ୍ଡାର ଘରକୁ ନିର୍ଦ୍ଦେଶ ଦେଲେ ବା ଭଣ୍ଡାରକରଣକୁ ନିର୍ଦ୍ଦେଶ ଦେଲେ ତାଙ୍କୁ, ଯେ ଯଦୁମଣିଙ୍କର ଘରକୁ କଦଳୀ କାନ୍ଧି ଆଉ ମାଟି ଆଳୁ ବା ଖମ୍ବ ଆଳୁ 8-10 କେଜି, ବିଲାତି ଆଳୁ କଖାରୁ ବଡ଼ ବଡ଼ ଯୋଡ଼େ 4ଟା, ଏବଂ ଅନ୍ୟାନ୍ୟ ପରିବା ସବୁ ମିଶେଇକିରି ଚାଉଳ ଡାଲି କରିକି ଆଜ୍ଞା ଶଗଡ଼ରେ ଶଗଡ଼େ ପଠେଇଦେଲେ। ଯେତେବେଳେ ଶଗଡ଼େ ପଠେଇଦେଲେ, ଆଉ ଖଞ୍ଜନା ତାଙ୍କର ସ୍ତ୍ରୀ ଖଞ୍ଜନା ଯେତେବେଳେ ଦେଖିଲେ ଦୁଆରେ ଶଗଡ଼ ଓହ୍ଲେଇଗଲା ଏବଂ ସବୁ ବସ୍ତା ବସ୍ତା ଚାଉଳ 2-3 ବସ୍ତା, ଡାଲି 10-25 କେଜି, ଆଉ ତାକୁ ଚାହିଁକିରି ଅନ୍ୟାନ୍ୟ ପରିବାପତ୍ର ସବୁ ଏତେ ଗଦା ହୋଇଯାଇଛି, ଆଉ ସ୍ତ୍ରୀ ଲୋକ ଆଜ୍ଞା ପରିବାପତ୍ର ଦେଖିଲେ ଆପଣ ଜାଣିବେ ସାଇତିବାକୁ ଯେମିତି ଦୁରନ୍ଧର, ରଖିବାକୁ ରାନ୍ଧିବାକୁ ମଧ୍ୟ ଦୁରନ୍ଧର, ଆଉ ସହଜେ ତ ଖଞ୍ଜନା ଭଲ ରାନ୍ଧନ୍ତି, ଏସବୁ ପଦାର୍ଥ ପାଇକିରି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଏବଂ ଏଇଥିରୁ ଆମେ ଜାଣିବା ଯେ କରିଡ଼ ତରକାରୀ ଖାଇକିରି କବି ରାଜାଙ୍କର ଏବଂ ରାଣୀଙ୍କର ମନକୁ ଯେଭଳି ଛୁଇଁ ପାରିଥିଲେ ସେହି କବି ଯଦୁମଣି ହେଉଛନ୍ତି ଇଟାମାଟିର ବିଚକ୍ଷଣ କବି ପ୍ରତିଭାର ଅଧିକାରୀ। ଏହିଭଳି ଗୁଡ଼ିଏ ସାଧାରଣ ଚୌପିଦ ଲିଖିଲେ ମଧ୍ୟ ତାକୁ ଅସାଧାରଣ, ସାଧାରଣ ବୋଲି ଆମେ ସିନା ଭାବୁଛେ କିନ୍ତୁ ପ୍ରକୃତରେ ଅସାଧାରଣ କବି ପ୍ରତିଭା ବା ବିଚକ୍ଷଣ ଶବ୍ଦ ପାଣ୍ଡିତ୍ୟ ଯେଉଁ ଦେଖେଇଛନ୍ତି, ଆଜି ପର୍ଯ୍ୟନ୍ତ ସେହି ଚୌପଦୀ ଗୁଡ଼ିକ ଲୋକମୁଖରେ ଅଛି, ଓଡ଼ିଶାର ଘରେ ଘରେ ମଧ୍ୟ ତାକୁ ଆଲୋଚନା କରୁଛେ, ଏବଂ ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ସେହି କଥାଟି କହିକିରି, ଆଉ ଆପଣମାନେ ବୋଧହୁଏ ତାକୁ ବେଶ ଭଲ ଭାବରେ ଗ୍ରହଣ କରିବେ, ହୃଦୟର ସହିତ ଗ୍ରହଣ କରିବେ କବି ଯଦୁମଣିଙ୍କର ଏହି ଚୌପଦୀକୁ, ଏତିକି କହିକିରି ଆଜି ମୁଁ ନମସ୍କାର କରୁଛି।